ମୁଁ ପଚାରିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ଗରିବ ଲୋକକୁ ମାଗଣାରେ ଘର ଦିଆଯିବ, ପକ୍କା ଘର ଦିଆଯିବ, ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କମିଟମେଣ୍ଟ। ଆଜି ରାଜ୍ୟ ସରକାର କହିଲେ ମୋ ଘର ଯୋଜନାରେ ଆମେ ଋଣ ଦେବା ପାଇଁ ବ୍ୟବସ୍ଥା କରିବୁ, ସେଥିରେ ସବସିଡି ଆମେ ଦେବୁ, ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା, ଦୁଇ ଲକ୍ଷ ଟଙ୍କା କରିକି 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ। ଋଣ କିଏ ଦେବ? ଋଣ ତ ରାଜ୍ୟ ସରକାର ଦିଅନ୍ତି ନାହିଁ, ଋଣ ସରକାର ଦିଅନ୍ତି ନାହିଁ, ଋଣ ଦେବ ବ୍ୟାଙ୍କ, ଋଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦିଏ କିମ୍ବା ଯେଉଁ ପ୍ରାଇଭେଟ ବ୍ୟାଙ୍କ ଦିଏ। ଋଣରେ ସବସିଡି ଦେବା କଥା କହିକି ଯେଉଁଭଳି ଭାବରେ ଭ୍ରମ ତିଆରି କରୁଛନ୍ତି, ୟାକୁ ଦେଖିଲେ ଲାଗୁଛି ରାଜ୍ୟ ସରକାର ଲୋକଙ୍କୁ ଭ୍ରମ ଏତେ ମାତ୍ରାରେ ଭ୍ରମ କରାଇବା ଆରମ୍ଭ କରିଛନ୍ତି, ଏତେ ମାତ୍ରାରେ ଭ୍ରମିତ କରିବା ଆରମ୍ଭ କରିଛନ୍ତି, ଏତେ ମାତ୍ରାରେ ଠକିବା ଆରମ୍ଭ କରିଛନ୍ତି, ଯେମିତି ଆକାଶ କଇଁଆ ଆଉ ଚିଲିକା ମାଛ ଆଣିକି ବେସର କରିବ, ଆଉ ଗରିବ ଲୋକଟିଏ ତାକୁ ତା'ର ସ୍ୱାଦ ପାଇବ, ଏଇଭଳିଆ ଏକ ଭ୍ରମରେ ଲୋକଙ୍କୁ ପକାଇଛନ୍ତି। ମୁଁ ଗୋଟିଏ ଉଦାହରଣ ଖାଲି ରାଜ୍ୟ ସରକାରଙ୍କୁ, ମୁଁ ଜାଣିନି ରାଜ୍ୟ ସରକାରଙ୍କର ଯେଉଁ ମନ୍ତ୍ରୀ ଏବଂ ଯେଉଁ ବାବୁମାନେ, ତାଙ୍କର ସଚିବ ବାବୁମାନେ ଯେଉଁମାନେ ଏ କଥାକୁ, ଏଇଭଳିଆ ଏକ ସ୍କିମ୍କୁ ତାଙ୍କର ଉନ୍ନତ ମସ୍ତିଷ୍କରୁ କାଢ଼ିଛନ୍ତି, 25,000 ଟଙ୍କା ପର୍ଯ୍ୟନ୍ତ ମାସିକ ରୋଜଗାର ଥିବା ଲୋକକୁ ଇଏ ଏଭଳିଆ ଏକ ମୋ ଘରର ଫାସିଲିଟି ମିଳିବ ବୋଲି ସେ କହିଛନ୍ତି। ମୁଁ ଗୋଟିଏ ଛୋଟିଆ ହିସାବଟିଏ ଦେଉଛି, 25,000 ଟଙ୍କା ଯିଏ ମାସିକ ପାଉଥିବ ତା'ର ବାର୍ଷିକ ଆୟ ହେଉଛି 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଯାହାର ବାର୍ଷିକ ଆୟ ଥିବ ତା'ର ଏଲିଜିବିଲିଟି, ବ୍ୟାଙ୍କିଂ ଏଲିଜିବିଲିଟି ହେଉଛି ହାଉସିଂ ଲୋନ୍ ପାଇଁ, ଯାହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିର୍ଦ୍ଧାରିତ କରିଛି, ତା'ର ବ୍ୟାଙ୍କିଂ ଏଲିଜିବିଲିଟି ହେଉଛି 15 ଲକ୍ଷ ଟଙ୍କା। ସେ ତୁମଠୁ 3 ଲକ୍ଷ ଟଙ୍କା କାହିଁକି ଲୋନ୍ ନେବ? ଆଉ ଯଦି ଗରିବ ଲୋକଙ୍କ କଥାକୁ ଆସିବା, ଗରିବ ଲୋକ, ଅଧିକାଂଶ ଗରିବ ଲୋକ କିଏ କେବେ ନା କେବେ କିଛି ଋଣ ନେଇଥିବେ, ସେମାନେ ବ୍ୟାଙ୍କ ଦ୍ୱାରା ତାଙ୍କର ଦରଖାସ୍ତ ଅଗ୍ରାହ୍ୟ ହେବ, ସେଥିରେ ରାଜ୍ୟ ସରକାର କୌଣସି ସାହାଯ୍ୟ କରିପାରିବେନି। ଦ୍ୱିତୀୟ କଥା ହେଉଛି ଲୋକଙ୍କୁ ଏକ ହରଡ଼ ଘଣାରେ ପକାଇବା ପାଇଁ ରାଜ୍ୟ ସରକାର ଯେଉଁ କଥା ଆରମ୍ଭ କରିଛନ୍ତି, ଜମି ବନ୍ଧକ ଦେଇକି ଜଣେ ତୁମଠୁ 3 ଲକ୍ଷ, 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଋଣ ନେବ, ଏବଂ ଗାଁର ଗରିବ ଲୋକ ଯିଏ ତା'ର ଏଗ୍ରିକଲଚରାଲ ଲୋନ୍କୁ ଶୁଝିପାରୁନି, ତମ ଦୟାରୁ ଯାହାର କୃଷିଜନିତ ଆୟ ଅତ୍ୟନ୍ତ ଅବ୍ୟବସ୍ଥିତ ଅଛି, ସିଏ ଯଦି କାଲି ଋଣ ନ ଶୁଝି ପାଇଲା, ତା ବାପ ଅଜା ଅମଳର ଘର ଡିହ ଖଣ୍ଡକ ବ୍ୟାଙ୍କରେ ବନ୍ଧକ ରଖିଥିବା କାରଣରୁ ନିଲାମ ହେବ। ଅନେକ ଲୋକ ଅସୁବିଧାର ଶିକାର ହେବେ, ଅନେକ ଲୋକ ସର୍ବସ୍ୱ ହରେଇବେ। ତେଣୁକରି ଏ ଉନ୍ନତ ମସ୍ତିଷ୍କର ଏଇ ଯେଉଁ ବୁଦ୍ଧି ଅନ୍ତତଃ ରାଜ୍ୟ ସରକାର ବନ୍ଦ କରନ୍ତୁ। ଯଦି ଇଚ୍ଛା ଶକ୍ତି ଅଛି ଘର ଦେବା ପାଇଁ, ତୁରନ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ଚୟନ କରାଯାଉ, ଯୋଗ୍ୟ ହିତାଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ କରାଯାଉ, ଏବଂ ଯୋଗ୍ୟ ହିତାଧିକାରୀମାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 9,69,000 ଘର କେମିତି ଆବଣ୍ଟିତ ହେବ, ସେ କଥାକୁ ରାଜ୍ୟ ସରକାର ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟ କଥା, ଯଦି ବାସ୍ତବରେ ଚାହୁଁଛନ୍ତି ଯେ ଯେଉଁମାନେ ଆହୁରି ବି ବାଦ ପଡ଼ିଯିବେ, ଯଦି କେହି ବାଦ ପଡ଼ିଯାଇଛନ୍ତି, ଯଦି ସଠିକ୍ ଢଙ୍ଗରେ ତାଲିକା ତିଆରି ହେବ, ହୁଏତ କେହି ବାଦ ପଡ଼ିବେ ନାହିଁ। ଯଦି ସଠିକ୍ ଢଙ୍ଗରେ ତାଲିକା ନ ତିଆରି କରିକି ଏଇଭଳି ଭାବରେ ଭ୍ରଷ୍ଟାଚାର ଲିଙ୍କ୍ଡ ତାଲିକା ତିଆରି କରିବେ, ଯେଉଁ ତାଲିକାକୁ ଆଜି ଧରିକି ରାଜ୍ୟ ସରକାର ଚଲେଇଛନ୍ତି, ତେବେ ଯଦି କେହି ବଞ୍ଚିତ ରହିଯାଏ ତାକୁ ରାଜ୍ୟ ସରକାର ମାଗଣାରେ କେମିତି ଘର ଦିଆଯିବ ସେ ବାବଦରେ ଚିନ୍ତା କରନ୍ତୁ, ବ୍ୟାଙ୍କ ଋଣ ମାଧ୍ୟମରେ ନୁହେଁ।